କିନ୍ତୁ କାମ୍ୟା ଜାନି ଜଣେ ଗୋମାଂସ ଆହାରୀ। ସିଏ ମହାପ୍ରସାଦ ଆଉ ଗୋମାଂସକୁ ଏକାଠି ତୁଳନା କରିବା, ଏହା ଏକ ଲଜ୍ଜାର ବିଷୟ। ହିନ୍ଦୁ ସନାତନ ଧର୍ମ ଉପରେ ଏଙ୍କର କୌଣସି ପ୍ରକାର ଜ୍ଞାନ ନାହିଁ। ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଜିକା ଡେଟ୍ରେ ଯେଉଁ ସରକାର ଓଡ଼ିଶାରେ ଚାଲିଛନ୍ତି, ନବୀନ ବାବୁଙ୍କ ସରକାର, ଏହା ବାରମ୍ବାର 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 ଚେଷ୍ଟା କରନ୍ତି। ମହାପ୍ରସାଦକୁ ପ୍ରମୋଟ କରିବା ପାଇଁ ଏମାନେ ମାନେ ଏଇ ତର୍କ ଦେଉଛନ୍ତି କିଛି ଲୋକ। କିନ୍ତୁ ଜିନିଷ ହେଉଛି, ମହାପ୍ରସାଦକୁ ଏମାନେ କ'ଣ ପ୍ରମୋଟ କରିବେ? ଜଗନ୍ନାଥଙ୍କୁ ଏମାନେ କ'ଣ ପ୍ରମୋଟ କରିବେ? ଆମେ କହିବୁ, ସମଲେଶ୍ୱରୀ ମନ୍ଦିରକୁ, ସମଲେଇକୁ ପ୍ରମୋଟ କରୁଛନ୍ତି, ସମଲେଇକୁ ଏମାନେ କ'ଣ ପ୍ରମୋଟ? ଏଇଟା ବିଧର୍ମୀ ଜିନିଷ। ଏଇଟା ଧର୍ମକୁ ଏଇଟା ଆକ୍ଷେପ ତ ନୁହଁ, ଧର୍ମର ଏଇଟା ତାର ବିରୋଧରେ ଯିବାର ଭଳିଆ ଜିନିଷ। ଏଇଟା ହେବା କଥା ନୁହଁ। ଯେଉଁମାନେ ଗୋ ମାଂସ ଭକ୍ଷଣ କରୁଛନ୍, ତାହାକୁ ମନ୍ଦିରରେ ପ୍ରବେଶ କରାହେଉଛି, ଯେନ୍ଟାକି ଅଣହିନ୍ଦୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର।